ଆଜି ଆମେ ଶିଖିବା ତ୍ରିଭୁଜର ସର୍ବାଙ୍ଗ ସମ ତ୍ରିଭୁଜ ଏଏସ୍ଏ ମାନଦଣ୍ଡ ଆପଣଙ୍କର ମନେଥିବ ଏକ ଆକୃତିକୁ ଅନ୍ୟ ଏକ ଆକୃତି ଉପରେ ରଖିଲେ ଯଦି ପରସ୍ପରକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହୋଇ ରୁହେ ତେବେ ଯାଇ ଦୁଇଟିଯାକର ଆକୃତି ଏବଂ ମାପ ସମାନ ହୋଇଥାଏ ଏବଂ ଆମେ କହିଥାଉ କି ଦୁଇ ଆକୃତି ସର୍ବାଙ୍ଗ ସମ କଙ୍ଗ୍ରୁଏଣ୍ଟ ଅଟନ୍ତି ପୂର୍ବ ଭିଡ଼ିଓରେ ଆମେ ତ୍ରିଭୁଜର ଏସ୍ ଏ ଏସ୍ ସର୍ବାଙ୍ଗ ସମତାକୁ ବୁଝିଲେ ଏବେ ଆମେ ଏ ଏସ୍ ଏ ସର୍ବାଙ୍ଗ ସମତାକୁ ବୁଝିବା ଧରି ନିଅନ୍ତୁ ଆମକୁ ତ୍ରିଭୁଜ ଏ ବି ସି ଅଙ୍କନ କରିବାକୁ ହେବ ଯଦି ଆପଣଙ୍କୁ ବାହୁ ଏ ବିର ଲମ୍ବ ଛଅ ସେଣ୍ଟିମିଟର ଦିଆଯାଏ ତେବେ କ'ଣ କେବଳ ଏକ ବାହୁ ର ଲମ୍ବରେ ଆପଣ ଏକ ଅଦ୍ୱିତୀୟ ବା ୟୁନିକ୍ ତ୍ରିଭୁଜ ଏ ବି ସିର ଅଙ୍କନ କରିପାରିବେ ଭାବନ୍ତୁ ଭାବନ୍ତୁ চলন্তু আমি কওঁছু এই প্ৰকাৰে ত্ৰিভুজ এ বি চি অংকন কৰি পাৰিবা কিন্তু আমাক এক অদ্বিতীয় ত্ৰিভুজিকে ভাবন্তু যদি আপোনাক এবিৰ লম্বেণ্টিমিটৰ দিয়া যায় সৈতে কোন এবি চি ৰছ ডিগ্ৰী দিয়া যায় তেবে কণ এবাৰ এক অদ্বিতীয় ত্ৰিভুজৰ অংকন কৰি পাৰিবা চিন্তা কৰ চিন্তা কৰি ଏହି ସ୍ଥିତିରେ ବି ତ୍ରିଭୁଜ ଏ ବି ସିକୁ ଭିନ୍ନ ଭିନ୍ନ ପ୍ରକାରରେ ଅଙ୍କନ କରାଯାଇପାରିବ ହେଲେ ମଧ୍ୟ ଆମକୁ ଏକ ଅଦ୍ୱିତୀୟ ତ୍ରିଭୁଜ ମିଳିପାରିବ ନାହିଁ ଏବେ ଯଦି ଆମକୁ ଦୁଇ କୋଣର ମାପ ଏବଂ ଏହାର ଅନ୍ତର୍ଗତ ବାହୁ ମାପ ଜଣାପଡ଼ିଯାଏ ତେବେ ଆମେ ଏକ ଅଦିତୀୟ ତ୍ରିଭୁଜ ନିଶ୍ଚୟ ଅଙ୍କନ କରିପାରିବା ଯେପରି ଧରି ନିଅନ୍ତୁ ଆମକୁ କୋଣ ଏ ସମାନ ପଇଁତିରିଶ ଡିଗ୍ରୀ ଏବଂ କୋଣ ବି ସମାନ ପଞ୍ଚସ୍ତରୀ ଡିଗ୍ରୀ ଏବଂ ଏ ବି ସମାନ ଛଅ ସେଣ୍ଟିମିଟର ଦିଆଯାଇଛି ତେବେ ଆମେ ସହଜରେ ଅଦ୍ୱିତୀୟ ତୀଭୃଜ ଏ ବି ସି ଅଙ୍କନ କରିପାରିବା ଏହି ସ୍ଥିତିରେ ଆମେ ପ୍ରଥମେ ଛଅ ସେଣ୍ଟିମିଟର ଲମ୍ବ ବିଶିଷ୍ଟ ରେଖାଖଣ୍ଡ ଏ ବି ଟାଣିବା ତା'ପରେ ଆମେ ପ୍ରୋଟାକ୍ଟର ବା କୋଣ ମାପକ ସାହାଯ୍ୟରେ କୋଣ ଏ ଅଙ୍କନ କରିବା ଯାହାର ମାପ ପଇଁତିରିଶ ଡିଗ୍ରୀ ହେବ তাৰপৰা আমি প্ৰটাক্টৰ বা কোণ মাপক সাহায্যৰে কোণ বি অংকন কৰিব যাৰ মাপ পঁচত্তৰী ডিগ্ৰী হ'ব এয়া আমাক বিন্দু চি মিলিভুজ এ বিচি মি যাব চাহলে আমি যেতিয়া দিয়া যায় মাপেৰে ত্ৰিভুজ এ বি চি অংকন কলে প্ৰাংগম ত্ৰিভুজিপ ଏହା ଜାଣିବା ସହିତ ଆମେ ତ୍ରିଭୁଜର ସର୍ବାଙ୍ଗ ସମତା ବିଷୟରେ ପରୀକ୍ଷାର ଆଉ ଏକ ନିୟମ ପ୍ରସ୍ତୁତ କରିପାରିବା ତାହା ଏହିପରି ହେବ ଯଦି ଏକ ସୁମିଳନରେ ପ୍ରଥମ ତ୍ରିଭୁଜର ଦୁଇ କୋଣ ଏବଂ ଏହାର ଅନ୍ତର୍ଗତ ବାହୁ ଅନ୍ୟ ତ୍ରିଭୁଜର ଦୁଇ ଅନୁରୂପ କୋଣ ଏବଂ ଅନ୍ତର୍ଗତ ବାହୁ ସହ ସମାନ ହୁଏ ତେବେ ଦୁଇ ତ୍ରିଭୁଜ ସର୍ବାଙ୍ଗ ସମ ହୋଇଥାଏ ସର୍ବାଙ୍ଗ ସମତାର ଏହି ମାନଦଣ୍ଡ कोण बाहु कोण सर्वांग समता अर्थात एंगल साइड एंगल सर्वांग समता कहा जाए थाए जहाँ को संक्षेप रे ए एस ए सर्वांग समता कहा जाए थाए जेपरी कि एठारे दुई त्रिभुज दिया जाए छी त्रिभुज ए बी सी रे कोण बी समान सहे तीस डिग्री अटे कोण सी समान ତିରିଶ ଡିଗ୍ରୀ ଅଟେ ଏବଂ ଏହାର ଅନ୍ତର୍ଗତ ବାହୁ ବି ସି ସମାନ ଦୁଇ ଦଶମିକ ପାଞ୍ଚ ସେଣ୍ଟିମିଟର ଅଟେ ଏହିପରି ତ୍ରିଭୁଜ ଏମ୍ଏନ୍ ଓରେ କୋଣ ଓ ସମାନ ଶହେ ତିରିଶ ଡିଗ୍ରୀ ଅଟେ କୋଣ ଏନ୍ ସମାନ ତିରିଶ ଡିଗ୍ରୀ ଅଟେ ଏବଂ ଏହାର ଅନ୍ତର୍ଗତ ବାହୁ ଓ ଏନ୍ ସମାନ ଦୁଇ ଦଶମିକ ପାଞ୍ଚ ସେଣ୍ଟିମିଟର ଅଟେ ଯେପରିକି ଏଠାରେ ତ୍ରିଭୁଜ ଏ ବି ସିର ଦୁଇ କୋଣ କୋଣ ବି ଏବଂ କୋଣ ସି ଏବଂ ଏହାର ଅନ୍ତର୍ଗତ ବାହୁ ବି ସି ଅନ୍ୟ ତ୍ରିଭୁଜ ଏମ୍ଏନ୍ ଓର ଦୁଇ ଅନୁରୂପ କୋଣ କୋଣ ଓ ଏବଂ କୋଣ ଏନ୍ ଏବଂ ଅନ୍ତର୍ଗତ ବାହୁ ଓ ଏନ୍ ସହିତ ସମାନ ଏଥିପାଇଁ ଏହି ଦୁଇ ତ୍ରିଭୁଜ ସର୍ବାଙ୍ଗ ସମ ଅଟନ୍ତି ଯଦି ଆମେ ଏଥିମଧ୍ୟରୁ କୌଣସି ଏକକୁ ଅନ୍ୟ ଏକ ଉପରେ ରଖିବା ଏବଂ ମିଳାଇବା তাহলে আমে দেখিবা যে এ পরস্পরসহ পুরা পুভাবে ঘোড়াই হেই রহিছি। এথর এহা প্রমাণিত হুয়ে যে এ মানে স্বাভঙ্গ সম অটান এই প্রকারের আমে সুমেলন দেখাই পি সুমেলন ও সহিত সি সুমেলন এন সহিত এ সুমেলন এম সহিত এইপরিভাবে আমি সর্বাঙ্গ সম্পর্ক ত্রিভুজ বিসিএর ত্ৰিভুজ অ এন এম স্ব অটে আমি এই প্ৰকাৰে দৰ্শাই পাৰিবা কণ সৰ্বংগ সমৰ সম্পৰ্ক আমি কেৱল এই গোটেই প্ৰকাৰৰে দৰ্শাই পাৰিবা চিন্তা কৰ্তা কৰাৰ দৰ্শাই পাৰিবা মাত্ৰ এই সম্পৰ্ক দৰ্শাই সময়ে সুমেনৰ ধ্যান ৰখা বহুত জৰুৰী অটে

दुई दशमिक पाँच सेन्टिमिटर अटे कि दुईटी त्रिभुज सर्वाङ्गसम अटेन् चिन्ता चिन्ता करो, बिल्कुल ठीक, आमे या सर्वाङ्गसम कारण एठ सि समान अटे बाहु बी सी समान बाहु क्यु आर्टे कु कि समान क्यू नुहे অর্থাৎ এখানে এএসএ সর্বাঙ্গ সমতার প্রয়োগ করা যাই তে এখানে দুইটি ত্রিভুজ সর্বাঙ্গ সম নুহার যদি আমি এটিমধ্য গোটি অন্য উপরে রাখবা তে কোণী প্রকারের সুমে কলে মধ্য দুহে পরস্পরক পুরা পু ঘোড়াইপারে না দ্বারা প্রমাণিত হল যে দুহে সঙ্গ সম নুতি ଏବେ ଆପଣ ଏ ଏସ୍ ଏର ସର୍ବାଙ୍ଗ ସମତା ବୁଝିସାରିଥିବେ ଆଜି ଆମେ ଶିଖିଲେ ତ୍ରିଭୁଜରେ ସର୍ବାଙ୍ଗ ସମତାର ଏସ୍ ଏ ମାନଦଣ୍ଡ ଆଗାମୀ ଭିଡ଼ିଓରେ ଏହା ସମ୍ପର୍କିତ କିଛି ଉଦାହରଣର ସମାଧାନ କରିବା